ନମସ୍କାର। ଆମେ ତୀର୍ଥ କହିଲେ କ'ଣ ବୁଝନ୍ତି? ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର କୁମ୍ଭମେଳା ଚାଲିଛି। ପ୍ରୟାଗରାଜକୁ ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇବା ପାଇଁ ଯାଉଛନ୍ତି ଏବଂ ଭିଡ଼ରେ ମଧ୍ୟ ଜୀବନ ହାନି ଘଟିବାର ଖବର ଆମ ପାଖରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ପ୍ରଶ୍ନ ଉଠେ ଯେ ସେଇ ତୀର୍ଥରେ ବା କୌଣସି ଜଳରେ ସ୍ନାନ କଲେ କ'ଣ ଆମର ସମସ୍ତ ଦୁଃଖ କଷ୍ଟ ପାପରୁ ଆମେ ମୁକ୍ତି ପାଇପାରିବା? ଏହାର ଉତ୍ତର ଦେବାକୁ ଯାଇ ବେଦ କୁହନ୍ତି, ତୀର୍ଥସ୍ତରନ୍ତି ପ୍ରବତୋ ମହାରୀତି ଯଜ୍ଞକୃତ ସୁକୃତ ଜେନ ସନ୍ତି। ଅଥର୍ବ ବେଦ 18:4-7। ଅର୍ଥାତ୍ ସତ୍ୟ ଆଚରଣ, ନ୍ୟାୟ ଆଚରଣ, ଅହିଂସା ଆଚରଣ ଓ ବ୍ରହ୍ମଚର୍ଯ୍ୟ ପାଳନ ଆଦି ଶୁଭକର୍ମ ଗୁଡ଼ିକ ଦ୍ୱାରା ଆମେ ତୀର୍ଥ ସ୍ନାନ ବା ତୀର୍ଥ ଫଳ ଲାଭ କରିପାରିବା ଏବଂ ଏ ଦୁଃଖ ଯନ୍ତ୍ରଣାମୟ ସଂସାର ସାଗରକୁ ପାର ହୋଇପାରିବା। ଏଣୁ ସତ୍ୟ ତୀର୍ଥ ଅଟେ, ନ୍ୟାୟ ତୀର୍ଥ ଅଟେ, ଅହିଂସା ତୀର୍ଥ ଅଟେ, ବ୍ରହ୍ମଚର୍ଯ୍ୟ ତୀର୍ଥ ଅଟେ। ତେଣୁ ପ୍ରତ୍ୟେକ ମନୁଷ୍ୟ ଜୀବମାନଙ୍କ ପ୍ରତି ଦୟାଭାବ ପାଳନ କରି, ସରଳ ଜୀବନଯାପନ କରି, ନିଜର ସତ୍ଚିନ୍ତା ଦ୍ୱାରା ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା ଉଚିତ ଏବଂ ଈଶ୍ୱର ପ୍ରାପ୍ତି ପାଇଁ ଚେଷ୍ଟା କରିବା ଉଚିତ। ଏବଂ ଏହିସବୁ କାର୍ଯ୍ୟ କଲେ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତ ପାଇ ଈଶ୍ୱର ପ୍ରାପ୍ତି ହେବା ସମ୍ଭବ ହୋଇପାରିବ। ନମସ୍କାର।